ପ୍ରତାପପୁର ଗ୍ରାମରେ ଜଣେ ଗରିବ ଚାଷୀ ରାମୁ ରହୁଥିଲା। ସେ ନିଜ ଜମିରେ ବହୁତ ପରିଶ୍ରମ କରି ମକା ଚାଷ କରିଥିଲା, କିନ୍ତୁ ବର୍ଷା ନ ହେବା କାରଣରୁ ଚାଷ ଜମିର ମକା ସବୁ ମରିଗଲା। ଆରେ ମାଳତୀ, ଶୁଣୁଛ? ବର୍ଷା ନ ହେବା କାରଣରୁ ସବୁ ମକା ଗଛ ନାହିଁ ମରିଗଲାଣି। ମୁଁ କ'ଣ କରିବି? ଘରେ ତ କିଛି ଖାଇବାକୁ ନାହିଁ। ଅଳ୍ପ ଚାଉଳ କିଛି ପଡ଼ିଛି। ସେତିକ ଯଦି ସରିଯିବ, ତେବେ ଆମେ କ'ଣ କରିବା? ସରିବା ଆଗରୁ ଆମକୁ କ'ଣ କିଛି କରିବାକୁ ପଡ଼ିବ। ମୁଁ ଆଉ କ'ଣ କରିବି ମାଳତୀ? ଭଗବାନ ଯାହା ଚାହିଁବେ, ସେଇଆ ହିଁ ହବ। ଚାଲୁନ, ଯାହା କିଛି ଚାଉଳ ଅଛି ସେଥିରେ ମୁଁ ବିରିୟାନୀ ବନେଇ ଦେବି ଓ ତୁମେ ନେଇ ବଜାରରେ ତାକୁ ବିକ୍ରି କରିଦେବ। ସେଥିରେ ଆମର ଯାହା କିଛି ପଇସା ହେଇଯିବ। ହଁ, ତାହା ହିଁ ଠିକ୍ ହେବ। ଠିକ୍ ଅଛି, ମୁଁ ବନେଇ ଦଉଛି। ଆରେ, ବିରିୟାନୀ ନିଅ, ବିରିୟାନୀ ନିଅ, ଗରମ ଗରମ ବିରିୟାନୀ ନିଅ, ବିରିୟାନୀ ନିଅ, ବିରିୟାନୀ ନିଅ, ଗରମ ଗରମ ବିରିୟାନୀ ନିଅ। ଆରେ ରାମୁ, ତୋ ବିରିୟାନୀ କେତେ ଟଙ୍କା? ମାତ୍ର 60 ଟଙ୍କା ଆଜ୍ଞା। ଠିକ୍ ଅଛି ରାମୁ, ମତେ ଗୋଟେ ପ୍ଲେଟ୍ ବିରିୟାନୀ ଦେଇଦେ, ମୁଁ ଖାଇବି। ଆରେ ରାମୁ, ତୋ ବିରିୟାନୀ ତ ବହୁତ ସ୍ୱାଦିଷ୍ଟ। ଆহ, ବହୁତ ସ୍ୱାଦିଷ୍ଟ। ମତେ ଆଉ ଗୋଟେ ଦେ, ତୋ ଭାଉଜ ପାଇଁ ନେଇଯିବି। ଏମିତି ରାମୁର ବିରିୟାନୀ ସେଠାରେ ପୁରା ଫେମସ୍ ହୋଇଯାଏ ଓ ରାମୁ ମଧ୍ୟ ବିରିୟାନୀ ବିକି ଧନୀ ହୋଇଯାଏ। ଅତି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ସହଯୋଗ କଲେ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ।